ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ତମାମ ଭାରତ ବର୍ଷରେ ପୁରୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେତେ ଶହୀଦ ସଂଗ୍ରାମୀ ପୀଠ ଅଛି, ଯେତେ ପୁଣ୍ୟ ପୀଠ ଅଛି, ପୁଣ୍ୟସ୍ଥାନ, ଐତିହାସିକ କୀର୍ତ୍ତିରାଜି ସ୍ଥାନ ଅଛି, ଏବଂ ସମଗ୍ର ଭାରତବର୍ଷରୁ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପୁରପଲ୍ଲୀରୁ, ଘରୁ ଘରୁ, ଚଉରା ମୂଳରୁ, କା ଦେହରୁ ଟିକିଏ ମାଟି ସଂଗ୍ରହ କରିକି ଏହାକୁ ସବୁ ଏକାଠି କରେଇକି ରାଜ୍ୟ ସାରାର ମାଟି କଳସ ଏକା ସାଙ୍ଗରେ ଦିଲ୍ଲୀ ଯିବ ଏବଂ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅମୃତ ବାଟିକା ସ୍ଥାପନ କରାଯିବ। ଯେଉଁମାନେ ଦେଶ ପାଇଁ, ମାଟି ପାଇଁ, ଆମ ଜାତି ପାଇଁ ପ୍ରାଣ ଉତ୍ସର୍ଗ କରିଛନ୍ତି, ପ୍ରାଣ ବଳି ଦେଇଛନ୍ତି, ସେ ଶହୀଦମାନଙ୍କୁ ନମନ କରିବା ସଙ୍ଗେ ସଙ୍ଗେ ମାଟି ପୂଜନ, ମାଟି ବନ୍ଦନୀୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ସାରା ଦେଶବାସୀଙ୍କ ଭିତରେ ଗୋଟିଏ ଜାତୀୟତା ପ୍ରେମ ଭାବ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଭାଇଚାରା ସମ୍ପର୍କ ଦୃଢ଼ୀଭୂତ ହେଉଛି। ବୀର ଯବାନମାନେ ସମ୍ମାନିତ ହେଉଛନ୍ତି, ଯେଉଁମାନେ ପ୍ରାଣ ଉତ୍ସର୍ଗ କରିଛନ୍ତି ଦେଶ ପାଇଁ, ଜାତି ପାଇଁ, ତାଙ୍କ ପରିବାର, ତାଙ୍କ ଜ୍ଞାତି କୁଟୁମ୍ବ ଏମାନେ ମଧ୍ୟ ସେଥିରେ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଦେଶ ମୋର, ଏ ମାଟି ମୋର, ଏହାର ସମ୍ମାନ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଇଏ ଭାବଧାରା ସମସ୍ତଙ୍କ ଭିତରେ ସଞ୍ଚରିତ ହେଉଛି। ପ୍ରଧାନମନ୍ତ୍ରୀଙ୍କର ବାସ୍ତବିକ ଏ ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟିଏ ଭୟଙ୍କର ଜାତୀୟତା ଭାବ ସୃଷ୍ଟି କରିବାରେ ସକ୍ଷମ ହୋଇଛି। ଆଜି ଯାଜପୁର ବ୍ଲକର ମହେଶ୍ୱରପୁର ପଞ୍ଚାୟତରେ ପୁଣ୍ୟପୀଠ, ପୁଣ୍ୟ ଦେବାଳୟ ସ୍ଥାନ ମହାଦେବ ମା ଗ୍ରାମଦେବତୀଙ୍କ ପୀଠରୁ ମାଟି ସଂଗ୍ରହ କରିକି ଏ ଗାଁ ଆଜି ପରିକ୍ରମା ହେଉଛି। ଆଗ୍ରହରେ ମାଆମାନେ, ଭଉଣୀମାନେ, ବୟସ୍କ ଲୋକମାନେ ଆଶୀର୍ବାଦ ଦେଉଛନ୍ତି, କଳସକୁ ସମ୍ମାନ ଜଣାଉଛନ୍ତି ଏବଂ ନିଜ ଚଉରା ମୂଳରୁ ମାଟି ଟିକେ ଟିକେ ଦେଇକି ଅମୃତ ବାଟିକା କାର୍ଯ୍ୟକ୍ରମରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଅଂଶୀଦାର ହେଉଛନ୍ତି। ଆଜି ଯାଜପୁର ଜିଲ୍ଲା ମହେଶ୍ୱରପୁର ପଞ୍ଚାୟତରେ ଯେଉଁ ହେଉଛି ମୋ ଦେଶ ମୋ ମାଟି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଭାରତରେ ଜାତୀୟତାବାଦ ସୃଷ୍ଟି କରିବା ପାଇଁ ଏସବୁ ସୃଷ୍ଟି ହୋଇଛି। କାରଣ ପ୍ରତି ଗାଁ ଗାଁରୁ ମାଟି ଯାଇ ବୀର ଶହୀଦମାନଙ୍କ ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ପାଇଁ ଏ ପ୍ରୋଗ୍ରାମ ଯୋଜନା ହେଉଛି। ଏ ଯାଇକି ଦିଲ୍ଲୀରେ ଅମୃତ ବାଟିକା ସ୍ଥାପନ କରାହେବ ଏବଂ ଏଥିପାଇଁ ସମସ୍ତଙ୍କୁ ସମ୍ମାନ ଦିଆଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।